ଓଡ଼ିଶାରେ ଦି କେରଳା ଷ୍ଟୋରି ଏବଂ ଲଭ୍ ଜିହାଦର ସାଙ୍ଘାତିକ ଅଭିଯୋଗ ଆସିଥିଲା ଖୋର୍ଦ୍ଧାରୁ, ଯାହା ଆମେ ଖୁଲାସା କରିଥିଲୁ, ଆପଣଙ୍କ ସାମ୍ନାକୁ ଆଣିଥିଲୁ ଯେ ପୁଲିସ କେମିତି ଅନୁକମ୍ପା ଦେଖାଉଛି ଜିହାଦୀଙ୍କୁ, ଏଇଥିପାଇଁ ଯେ ସେ ଜିହାଦୀ ରାଜେନ୍ଦ୍ର ସାହୁ, ଯିଏ ବେଗୁନିଆର ବିଜେଡ଼ି ବିଧାୟକ, ତାଙ୍କର ଖାସ ଇଏ ମୁଁ ନୁହଁ, ସେ ନିଜେ ପୁରା ପେଣ୍ଡେଲ ଉପରେ ପୁରା ଭରପୁର ଥିବା ଦର୍ଶକଙ୍କ ଆଗରେ କଥା କହିଛନ୍ତି ଯେ ମୋ ପରିବାର ସଦସ୍ୟ ଭଳି ପପୁ ଓରଫ ଅଲିମ ଯିଏ ହେଉଛି ଇଏ ଜିହାଦୀ, ଏବଂ ସେ ଜିହାଦୀର ଏବେ ସାଙ୍ଘାତିକ କଥା ସାମ୍ନାକୁ ଆସୁଛି ଯେ ସିଏ ଗୋ ଚାଲାଣରେ ବି ସମ୍ପୃକ୍ତ, ଏବଂ ଗୋ ଚାଲାଣରେ ସମ୍ପୃକ୍ତ କଥା ଯେତେବେଳେ ଆସୁଛି ଏଥି ରାଜେନ୍ଦ୍ର ସାହୁଙ୍କର ଭୂମିକା କ'ଣ, ଏବଂ ସନ୍ଦେହ ବଢ଼ିବାରେ ଲାଗୁଛି। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଅଡ଼ିଓ ଶୁଣେଇବି ଯେଉଁଟା ଲଭ୍ ଜିହାଦୀ ପପୁର ଯିଏ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ସହିତ କଥା ହେଉଛନ୍ତି, ଟିକେ ଅଡ଼ିଓଟା ଶୁଣି ନିଅନ୍ତୁ, ତାପରେ ଆମେ ଡିବେଟ୍ ଆରମ୍ଭ କରିବା। ଟିକେ ଅଡ଼ିଓଟା ଶୁଣି ଦିଅନ୍ତୁ, ଟିକେ ଅଡ଼ିଓ ଶୁଣି ନିଅନ୍ତୁ। ରାଜସ୍ଥାନ ଯାଉଛି କଲିକତା ମାଲ ପାସିଂ କରିବାକୁ, କୋଉ ମାଲ ପାସିଂ କରିବାକୁ, ଗାଈ ଗାଈ ପାସିଂ କରିବାକୁ ଯିବ, ସପ୍ତାହକୁ ଦୁଇ ତିନି ଥର, ସପ୍ତାହକୁ ଦୁଇ ତିନି ଥର ଗୋରୀ ପାସିଂ କରୁଛ, ସେଥିରେ ପଳେଇବ ମାନେ ସିଆଡେ କହିକି ଇଆଡେ ପଳେଇ ଆସିବ। ଅର୍ଥାତ୍ ଗୋ ଚାଲାଣରେ ବି ପପୁ, ଏ ପପୁ ଅଲିମ ଯିଏ ହଉଛି ଖାସ ରାଜେନ୍ଦ୍ର ସାହୁଙ୍କର, ମୁଁ କହୁନି ମନରୁ, ଶୁଣି ନିଅନ୍ତୁ ଟିକେ ଭିଡିଓଟା ଯୋଉଟା ରାଜୁ ସାହୁଙ୍କର ରାଜେନ୍ଦ୍ର ସାହୁଙ୍କର ଭାଇରାଲ ହଉଛି, ଟିକେ ଶୁଣି ନିଅନ୍ତୁ, ଟିକେ ଶୁଣି ନିଅନ୍ତୁ। ଜାଣିଛନ୍ତି ନଣ୍ଡା ପପୁ ତାହିଠୁ ଆରମ୍ଭ କରି ଯେତେ ସବୁ ଅଛନ୍ତି ସେମାନେ ଆମ ପରିବାର ସହିତ ସମ୍ପର୍କ କଣ, ଏବଂ ତାଙ୍କ ପରିବାର ସହିତ ମୋର ସମ୍ପର୍କ କଣ, ସେଇଭଳି ଭାବରେ ଚିଣ୍ଟୁ ସାଙ୍ଗରେ ମଧ୍ୟ ପପୁ ନଣ୍ଡା ଟାଇମ ତାଙ୍କୁ ରାତିରେ ନଣ୍ଡା ଦୁଇ ତିନି କ୍ଲବ ନାଚେ, ମୁଁ ଆଉ ଫୋନ କରି ରାତି ଏଗାରଟା ବାରଟାରେ ମତେ ଡାକିକି ଘଣ୍ଟା ଦୁଇ ଘଣ୍ଟା ନ ବସିକି ଅପିଲେ ମତେ ଭଲ ଲାଗେନି। ଜାଣିଛନ୍ତି ନଣ୍ଡା ପପୁ ସହିତ କଣ ସମ୍ପର୍କ, ଏବଂ ପପୁ ନିଜେ କହୁଛି ଯେ ମୁଁ ଗୋ ଚାଲାଣ ଗାଡ଼ିକୁ ପାସିଂ କରାଉଛି, କୋଲକାତା ଯିବି, ଏଇଥିରୁ ପ୍ରମାଣିତ ହେଉଛି ଏ ସମ୍ପର୍କ କେତେ ନିଭା।